जमीदार बाबू, ओ जमीदार बाबू, जमीदार बाबू, ओ जमीदार बाबू। ये गुमास्ते आज्ञा बाबू। ଆଉ ଖବର କ'ଣ? ଆଜି ପରା ଆମର କ୍ଷେତକୁ ଯିବାର ଥିଲା। ଯାଇନାହାନ୍ତି ନା କ'ଣ? ଯିବା ଯିବା ଆରେ ଗୋଟେ ମିନିଟ୍ ଅପେକ୍ଷା କର। ଆଜ୍ଞା ବାବୁ। ପୋଲଟା ଦେଇ ଦେଇ ଆସ। ଯା ଆସନ୍ତୁ। ଗୁମାସ୍ତେ ଆଜ୍ଞା ବାବୁ। ମୁଁ ରେଡି। ନିହାତି ଆସନ୍ତୁ ଯିବା। ଚାଲ ଆସନ୍ତୁ ଆସନ୍ତୁ। ଗୁମାସ୍ତେ ଆଜ୍ଞା ବାବୁ। ବସ। ନିହାତି ନିହାତି ବାବୁ। ବାବୁ ଟିକେ ରହିବେ, ସେ ଲେଙ୍ଗଡ଼ା ଲୋକ ତ ବୁଝିବାକୁ ଜାଣିଛନ୍ତି ଆଉ। ବସିଲ ଗୁମାସ୍ତେ ଆଜ୍ଞା ବାବୁ। ଚାଲ ଯିବା। ରାମ ରାମ ଜୟ ପ୍ରଭୁ। ଚାଲନ୍ତୁ। गुमास्ते बुलाओ बुलाओ गुमास्ते। भाई जल्दी जल्दी काम करो भाई, जमीदार बाबू आसुଛନ୍ତି। जल्दी जल्दी करो, जल्दी जल्दी करो भाई। नमस्कार। मदन तुरंत बाबू डाक्टर जमीदार बाबू तुरंत। मदन काम दाम सब ठीक चलती तो? हौ जा काम कर काम कर। गुमास्ते ସେ ଫୁଲ ଗଡ଼ିଆ ବାଗ ଜମିଟା ହଳ ହେଇନି କ'ଣ ପାଇଁ? ଏ ଜଗନ କହୁଥିଲା ପଡ଼ା ଜମି କୁଆଡ଼େ ନଖିଆ ମହାନ୍ତିଙ୍କର। ସେ ନଖିଆ ମହାନ୍ତି ଆଉ ଏ ଦୁନିଆର ନାହିଁ। ସେଟା ଆମେ ଜାଣିଛୁ। ତାର ଯେତିକ ଜନ ସମ୍ପତ୍ତି ବିଲ ବାଡ଼େ ସବୁ ଏ ଚନ୍ଦ୍ରକାନ୍ତ ଚମ୍ପତି ରାୟର। ବୁଝିଲ ନା ଗୁମାସ୍ତେ? ସବୁ ବୁଝିଛି, ଆପଣ କହିବେ ଆଉ ଆମେ ବୁଝିବାନି। ବୁଝିବା ଏ ମଦନା ଏ ଜମିଦାରକୁ ଆଇଥିଲେ କ'ଣ ବସିବାକୁ ଜାଗା ଗୋଟେ ଦେ। ଆଜ୍ଞା ବାବୁ। ଭଗବାନ ଗୋଟେ ଆସନ ଦେଇଛି ନା ଆଉ, ଆପଣ ଖାସ୍ ବସିବା ପାଇଁ କ'ଣ ପସନ୍ଦ। ଆରେ କାମ କର କିଏ ଆଇ କାମ ଗୁମାସ୍ତେ ଟେନସନ୍ ହେଲାଣି ଟେନସନ୍ ହେଲାଣି। ବାବୁ ଜାଣିছে ମେଡିସିନ ଲାଗୁଛନ୍ତି ନା? ଆଚ୍ଛା କୋଉଠି ଥବ ନା କ'ଣ? କୋଉଠି ଗଲା ବାବୁଙ୍କ ମେଡିସିନ? ଓହୋ ହଁ ହଁ ପାଇଛି ପାଇଛି। ଜଲ୍ଦି ଦିଅ ଗୁମାସ୍ତେ ମେଡିସିନ। ଆପଣ ମେଡିସିନ କ'ଣ ଟିକେ ଭୁଲିଲେ? ଆପଣଙ୍କ ମୁଣ୍ଡ ଟିକେ ଗରମ ହେଇଗଲାଣି ଆଉ। ମୁଲିଆ ମାନେ କାମ ଦେଖି ଯାଅ ଯାଅ ସେଠି କାମ ଦେଖ ଯାଅ।
ଆରେ କାମଟା ତୁରନ୍ତ କରରେ କାମ ତାର ବାସ୍ତବ ଡର ନାହିଁ ନା ଆପଣ ଚାଲିଛି କଣ କର ତୁରନ୍ତ ସେଇଟାକୁ ମାଟିଟା ସେଠି ରଖିବୁ ଆଉ କଣ ଠକାମି କର ନା କରୁଛୁ ହଁ ଆଉ ବଡ଼ ଭାଇ କଣ ଚାଲିଛି କାମ ଚାଲିଛି ହଁ ଠିକ ଚାଲିଛି ତ କାମ ପୁଣି ଦେଖିକି ମାରିବ ଧାର ଅଛି ବାବୁ ଏଇଥର ପଚେଇକି ଆଣିଛନ୍ତି ପୁଣି ଆଉ ତୋର କଣ ଆଜ୍ଞା ଚାଲିଛି କାମ ଚାଲୁଥିବ ବାବୁ ଅଛନ୍ତି ପିଟି ପିଟି ଗାଲ ଫଟେଇ ଦେବେ ଛାଲ ଉତାରି ଦେବେ ବାବୁକୁ ଚିହ୍ନିନ ହଁ ଗୁମାସ୍ତେ ବାବୁ ନିରୀହ ଲୋକମାନଙ୍କୁ ଏତେ ଜୋରରେ କଥା ହବାଟା ଜମା ଭଲ ହଉନି ପୁରା ନରମ କି କଥାବାର୍ତ୍ତା କର ବାବୁ କହିଲେ ଆରାମ କର ଆରାମ ଆଜ୍ଞା ଜମିଦାର ବାବୁ ବାବୁ ଆପଣ ଜାଣିନାହାନ୍ତି ଗାଁ ଲୋକ ମଳି ମୁଣ୍ଡିଆ ଏମାନଙ୍କୁ ଆଙ୍ଗୁଳି ଦେଖାଇଲେ ବାହା ଗିଳିଏ ପରା ଆଙ୍କୁ ମୁଟେ ପୁଷ ଦେବା କଥା ନୁହଁ ଆଙ୍କୁ ଯେତେ ଖଟେଇବ ଏ ଜିତୁ ଏ ରାଜୁର କଣ ହେଲା ଦେଖିରେ ଏ ରାଜୁ ଏ କଣ ହେଲା ରେ ତୋର ଏ ରାଜୁ କଣ ହେଲା ତୋର ତୁ କଣ ତୋର ହେଲା ଏ ରାଜୁ ଏ କଣ ହେଇଛି ବା ଏ କଣ ହେଲା ରେ ରାଜୁ ରାଜୁ ଏ କଣ ହେଲା ରେ ଭାଇ କିଛି କହୁନି ଏ କଣ ଭାଇ କଣ ହେଇଛି ଭାଇ ଭାଇ ଟିକେ ପାଣି ଆଣିଲୁ କେ ଏ କୋଉଠୁ ମିଳିଲାନି ରେ ଏ ଭାଇ ଭାଇ ଏ ଭାଇ ଭାଇ କଣ ହେଇଛି ତୋର ଏ ରାଜୁ ସେ ଭାଇ କଣ ହେଲା ରେ ତୋର ଏ ରାଜୁ ଏ ତା ଭାଇଟାକୁ ଟିକେ ଖବର କଲୁ ଏ ରାଜୁ ଏ କଣ ହେଲା ରେ ତୁ କଥା ହଉନୁ ହଁ ହ୍ୟାଲୋ ଭାଇ ଆରେ ରାଜୁର କଣ ହେଇଯାଇଛି ଟିକେ ବିଲକୁ ଆସ ନା ଭାଇ ତମେ ଟିକେ ହଁ ହଁ ଭାଇ ଆସ ଆସ ଆମେ ସବୁ ଅଛୁ ରାଜୁ ରାଜୁ ମୋ ରାଜୁର କଣ ହେଲା ମୋ ରାଜୁର କଣ ହେଲା ରାଜୁ ରାଜୁ ଖରାରେ କାମ କରୁଛି କିଛି ଖାଇ ନାହିଁ ତ ଟିକେ ବେହୋସ ହେଇଯାଇଛି କିଛି ହେଇନି ଭାଇ ତମର ଡରନି କିଛି ହେଇନାହିଁ ଆମ ରାଜୁର ଆମ୍ବୁଲାନ୍ସକୁ କଲ୍ କରୁଛ ନା ଏବେ କଲ୍ କରିଦେବୁ ଏଇ ଜିତୁ ତୁ କଲ୍ ଟିକେ କରୁନୁ ଆମ୍ବୁଲାନ୍ସକୁ କଲ୍ କର ରାଜୁ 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 କଣ ଚାଲିଛୁ କଣ ଚାଲିଛି ଏଠି ଜୁହାର ଆଜ୍ଞା ହଁ ଜୁହାର ଜୁହାର କଣ ଚାଲିଛି ଏଠି ତାର କଣ ହେଲା ହେଲା କଣ ହେଇଯିବ ତମେ ତ କାମ କରିବା ନା ନା ଏଇଠି ଗୋଟେ ଆଡ୍ଡା ବନଉଛନ୍ତି ରାଜୁ କିରେ ରାଜୁଆର ଭାଇ କିରେ ହଁ ଭାଇ ରାଜୁଆ ରାଜୁଆ ପାଣି ପାଣି ଦବା କି ଟିକେ ଦିଅନ୍ତୁ ହଁ ବିଲ ପାଣି ରାଜୁଆ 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 ଖାଉଣା ନେଲା ବେଳକୁ ତ ତୋତେ ଥକା ଲାଗୁନି ଗୋଟେ ବାକି ରଖିନି କାମ କଲା ବେଳେ ଶୋଇ ପଡୁଛୁ କେମିତି ତୁ ଲକଡାଉନରେ ତ ଘରେ ଖାଇବାକୁ ନାହିଁ ପେଟ ସେ ଦିଉଳି ସେ ଦାନା ପଡ଼ିଲେ ସେ ବିଲରେ ସିନା ସେ ଖଟିବ ହାରାମଜାଦା ମୋ ମୁହଁରେ ଜବାବ ଦଉଛୁ ଆରେ ଗୁମାସ୍ତା ଚାବୁକଟା ନେଇକି ହାରାମଜାଦା ତତେ କହିବ ଛାଡ଼ିଲାଣି ଯିବେ ହାରାମଜାଦା শালা কাম ঠিক করুন নমস্তে এই কথা তাকে পচারো কাহাକୁ କେମିତି କଥାବାର୍ତ୍ତା କରିବେ ମୁଁ ବୁଝେଇଦେବି ବାବା କଣ କହିଲେ ନା ମୁଁ ବୁଝେଇଦେବି ଚାଲ ଟିକେ ରହିବୁ ଟିକେ ଶୁଣ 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 କାନ୍ଦି ଯାହା ହେଇଛି ହେଇଯା ହାତୀ ରାଗି ଲୋକ ଯେତେବେଳେ ତାକୁ ମାରନ୍ତି କିଛି ବୁଝନ୍ତିନି ଖାଲି ପିଟି ଚାଲନ୍ତି ବୁଝିଲେ କାମ ଆପଣଙ୍କୁ ଭୁଲଟେ ମାଗିଦବ ନମସ୍ତେ ଗରିବ ଲୋକ ଭୁଲିବା ଗୁଡା ଏତେ ରାଗ କଣ ଠିକ ହବ
ଆଉଛି ଟିକେ ଭୁଲ ମାଗିଲି ଆସୁ ଆଇ ଟିକେ ଟିକେ ମୁଣ୍ଡିଆରେ ବାବୁକୁ ମାରିଦେ ଓ ବାବୁ ମୋର ଭୁଲ ହେଇ ବାବୁ ମୋର ଭୁଲ ହେଇ ବାବୁ ନିରୀହ ଲୋକ କ୍ଷମା କରିଦେବେ ହୋଇଥିଲୁ ନା କାନ୍ଦନେ କ୍ଷମା କାନ୍ଦନେ ନାଇଁ ବାବୁ ଦିଦି ଆଜ୍ଞା